ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ଝାରସୁଗୁଡ଼ା ଦ୍ୱାରା ପରିଚାଳିତ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମର ସମସ୍ତ ପିଲାମାନଙ୍କୁ ମୋର ହାର୍ଦ୍ଦିକ ଶୁଭ ସ୍ୱାଗତ। ଶୁଭ ସକାଳ ପିଲାମାନେ। ଆମେ ଆଜି ତୁମ ଦଶମ ଶ୍ରେଣୀର ସାହିତ୍ୟ ସିନ୍ଧୁ ପୁସ୍ତକର କବିତା ଚିଲିକାରେ ସାୟନ୍ତନ ଦୃଶ୍ୟଟି ପଢ଼ିବା। ତୁମେମାନେ ପୂର୍ବରୁ ଏହି କବିତାର ଭିଡ଼ିଓ ମଧ୍ୟ ଦେଖିଥିଲ। ପୁଣି ଆଜି ଆମେ ସେହି କବିତା ବିଷୟରେ ପଢ଼ିବା। ଏହି କବିତାର କବିଙ୍କ ଫଟୋଚିତ୍ର ଦେଖ। ଦେଖିଲ? ହଁ ପିଲାମାନେ, ଏହି ଫଟୋଚିତ୍ର ହେଉଛି କବିବର ରାଧାନାଥ ରାୟଙ୍କର। ସେ 1848 ମସିହାରେ କେଦାରପୁର ବାଲେଶ୍ୱର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତା ସୁନ୍ଦର ନାରାୟଣ ଓ ମାତା ତାରିଣୀ ଦେବୀ ଓ ତାଙ୍କର ସୃଷ୍ଟି ସମ୍ପଦ ଗୁଡ଼ିକ ମଧ୍ୟରେ ପ୍ରବନ୍ଧ ହେଉଛି ବିବେକୀ, ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ, ଗଳ୍ପ ଇଟାଲୀୟ ଯୁବା, ଗାଥାକାବ୍ୟ 5 ଗୋଟି ଅଛି, କେଦାରଗୌରୀ, ଉଷା, ଚନ୍ଦ୍ରଭାଗା, ନନ୍ଦିକେଶ୍ୱରୀ ଓ ପାର୍ବତୀ। ଖଣ୍ଡକାବ୍ୟ ଅଛି ପ୍ରକୃତି କାବ୍ୟ, ଯେଉଁ କାବ୍ୟ କି ଚିଲିକା। ଅସମ୍ପୂର୍ଣ୍ଣ ମହାକାବ୍ୟ ମହାଯାତ୍ରା। ଶ୍ରେଷ୍ଠ ବ୍ୟଙ୍ଗ କାବ୍ୟ ଅଛି ଦରବାର କାବ୍ୟ। ତାପରେ ଆଉ କାବ୍ୟ ମଧ୍ୟରେ ଯଯାତିକେଶରୀ, ଦଶରଥ ବିୟୋଗ, ସାବିତ୍ରୀ ଚରିତ, ଉର୍ବଶୀ ରହିଛି। କ୍ଷୁଦ୍ର କବିତା ମଧ୍ୟରେ ଶିବାଜୀଙ୍କର ଉତ୍ସାହ ବାକ୍ୟ, ଦୁର୍ଯ୍ୟୋଧନଙ୍କର ରକ୍ତନଦୀ ସନ୍ତରଣ ଇତ୍ୟାଦି ରହିଛି। ତାହେଲେ ପିଲାମାନେ, ତୁମେ କବିବର ରାଧାନାଥ ରାୟଙ୍କ ବିଷୟରେ ଜାଣିଲ। ଆମେ ଏବେ ଏହି କବିତାର ଶୀର୍ଷକର ଅର୍ଥ ଜାଣିବା। ଚିଲିକା, ପିଲାମାନେ ତୁମେ ଦେଖିଥିବ ଚିଲିକା। ଚିଲିକା ହେଉଛି ଏକ ହ୍ରଦ। ଚିଲିକାରେ ସାୟନ୍ତନ, ସାୟନ୍ତନର ଅର୍ଥ ହେଉଛି ସନ୍ଧ୍ୟାକାଳୀନ। ଦୃଶ୍ୟ, ଦୃଶ୍ୟ ଅର୍ଥାତ୍ ଦୃଶ୍ୟ ଦେଖାଯିବା, ସୁନ୍ଦର ଦେଖାଯିବା, ଯାହାକୁ ଅନୁପମ ସୌନ୍ଦର୍ଯ୍ୟ କୁହାଯାଏ, ଯେମିତି ତା'ର ବର୍ଣ୍ଣନା କରିବା ଅକଳ୍ପନୀୟ। ତାହେଲେ ଆମେ ଶୀର୍ଷକର ଅର୍ଥ ଜାଣିଲେ। ଚିଲିକାରେ ସାୟନ୍ତନ ଦୃଶ୍ୟର ଅର୍ଥ ହେଲା ଚିଲିକାରେ ସନ୍ଧ୍ୟାକାଳୀନ ମନୋରମ ଦୃଶ୍ୟର ବର୍ଣ୍ଣନା ହେଇଛି। ତାହେଲେ ପିଲାମାନେ, ଆମେ ଏହି ଚିଲିକାରେ ସାୟନ୍ତନ ଦୃଶ୍ୟ ଅଂଶଟି କବିବର ରାଧାନାଥ ରାୟଙ୍କ ଚିଲିକା ଖଣ୍ଡକାବ୍ୟରୁ ଆନୀତ। ତାହେଲେ ପିଲାମାନେ, ଆମେ ପ୍ରଥମେ କବିତାର ସରଳ ଆବୃତ୍ତି କରିବା। ପ୍ରାଚୀ ମୂଳ ଇବି ମୀନ ଯିବି ନାବେ, ଛାୟାକାରୀ ଚିତ୍ର ଦିଶେ ଠାବେ ଠାବେ, ମତ୍ସ୍ୟ ଧରି ସେହୁ ସମୁଦ୍ର ମୁହାଣେ, ନିଜ ଗୃହ କଥା ଭାବି ଏକ ଧ୍ୟାନେ, ଭାଲେରି ଶିଖରେ ସନ୍ଧ୍ୟା ତାରା ଦେଖି, ଆସନ୍ତି ପଟିକା ମହୋଲ୍ଲାସେ ଟେକି। ତାହେଲେ ପିଲାମାନେ, ଆମେ ଏହିପରି ଭାବରେ କବିତାଟିର ସରଳ ଆବୃତ୍ତି କରିପାରିବା। ମୁଁ ଏବେ କଠିନ ଶବ୍ଦ ଗୁଡ଼ିକର ଅର୍ଥ କହୁଛି। ତୁମେ ବହି ଖୋଲ, ଖାତା ଖୋଲ, କଲମ ଧରିକି ଲେଖ। ପ୍ରାଚୀ ପୂର୍ବ ଦିଗ, ଛାୟାକାରୀ ଛାୟାକାରୀ, ଭାଲେରୀ ପର୍ବତର ନାମ, ସମୁଦ୍ର ମୁହାଣ ନଈ ସମୁଦ୍ରରେ ପଡ଼ିଥିବା ସ୍ଥଳ, ପଟିକା ପାଲ, ମହୋଲ୍ଲାସେ ଖୁବ୍ ଆନନ୍ଦରେ, କବିସୂର୍ଯ୍ୟ ଗୀତାମୃତ, କବିସୂର୍ଯ୍ୟ ବଳଦେବ ରଥଙ୍କ ରଚିତ ଅମୃତ ଭଳି ମଧୁର ଗୀତ, ବଳଦେବ ରଥଙ୍କ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଓଡ଼ିଆ ସାହିତ୍ୟରେ ଏକ କାଳଜୟୀ ସୃଷ୍ଟି, ମାରୁତ ବାୟୁ ପବନ, ଦିଗଙ୍ଗନା ଦିଗପାଳିକା ଦେବୀ, ଗୀତତାନ ଗୀତର ଧ୍ୱନି, ଅଧିଷ୍ଠାନ ଅବସ୍ଥିତି, ଦୁକୁଳ ପାଟଲୁଗା, ଅତୀନ୍ଦ୍ରିୟ ଇନ୍ଦ୍ରିୟମାନଙ୍କୁ ଅତିକ୍ରମ କରି, ଗଲାଣି ତ ଗଲା କଥାରେ ସଙ୍ଗାତ, କବିସୂର୍ଯ୍ୟ ବଳଦେବ ରଥଙ୍କ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ବ୍ୟଞ୍ଜନ ଆଦ୍ୟ ଗବର୍ଣ୍ଣ ନିୟମରେ ରଚିତ ଚୌପଦୀ, ବାଗୀଶ୍ୱରୀ ସରସ୍ୱତୀ, ମୃତ୍ୟୁଞ୍ଜୟ ମୃତ୍ୟୁକୁ ଯେ ଜୟ କରିଛି, ଯଶୋଦେହେ ଯଶସ୍ୱୀ ଶରୀର, ଆୟୁଷ୍ମାନ ଦୀର୍ଘଜୀବୀ, ଆବେଶ ବିହ୍ୱଳ, ପୋତପାଳ ନୌକାବାହକ ବା ଚାଳକ, ତରଣୀ ନୌକା, ବିଚରଣ ବୁଲିବା, ମଶାଲ ନିଆଁହୁଳା, ପାପଗର୍ତ୍ତେ ପାପ ରୂପକ ଖାଲରେ, ନିବର୍ତ୍ତି ବଞ୍ଚି ନ ପାରିବା, ଜ୍ୟୋତ୍ସ୍ନା ପରିପ୍ଲୁତ ଚନ୍ଦ୍ରକିରଣରେ ଜୁଡ଼ୁବୁଡ଼ୁ, କ୍ଷୀରୋଦ କ୍ଷୀର ସମୁଦ୍ର, ମସୃଣ ଚିକ୍କଣ, ଉପଳ ବାଲିଗରଡ଼ା ପଥର ଖଣ୍ଡ, ଚନ୍ଦ୍ରଚୂଡ଼ ଶିବ ମହାଦେବଙ୍କୁ କୁହାଯାଇଛି, ନିଶିଥିନୀ ରାତି, ଲୋକାଳୟ ଗ୍ରାମ, ଅର୍ଣ୍ଣବ ସମୁଦ୍ର, ନାସି ପର୍ବତ ବା ସ୍ଥଳଭାଗ ଯାହା ନଦୀ ବା ସମୁଦ୍ର ମଧ୍ୟକୁ ପଶିଥାଏ, ସ୍ନିଗ୍ଧ କୋମଳ, ଶୋଭାବନ ସୁନ୍ଦର, ସାୟନ୍ତନ ସନ୍ଧ୍ୟାକାଳୀନ। ତାହେଲେ ପିଲାମାନେ ଆମେ କଠିନ ଶବ୍ଦ ଗୁଡ଼ିକର ଅର୍ଥ ଜାଣିପାରିଲେ। ଆମେ କବିତାଟିର ପୂର୍ବାଭାସ ବିଷୟରେ ଟିକେ ଜାଣିବା। ତୁମେମାନେ ଭଲ ଭାବେ ମନ ଧ୍ୟାନ ଦେଇ ଶୁଣୁଥିବ। ଚିଲିକା କାବ୍ୟରୁ ଏହି କବିତାଟି ଆନିତ। ଓଡ଼ିଆ ସାହିତ୍ୟରେ ରାଧାନାଥ ରାୟ ଆଧୁନିକ ଯୁଗର ପ୍ରବର୍ତ୍ତକ ଭାବେ ସୁବିଦିତ। ସେ ସୁନ୍ଦର ଭାବରେ 1892 ମସିହାରେ ଏହି ଖଣ୍ଡକାବ୍ୟକୁ ରଚନା କରିଥିଲେ। ଏହି କାବ୍ୟରେ, ଏହି ଚିଲିକା କାବ୍ୟରେ ଅସାଧାରଣ ସୌନ୍ଦର୍ଯ୍ୟର ପରିସ୍ଫୁଟ ହେଇଛି, ଯାହାକି ପାଠକମାନଙ୍କୁ ଅନିବର୍ଚନୀୟ ଆନନ୍ଦଧାମକୁ ଆଣିଥାଏ। ତାହେଲେ ପିଲାମାନେ ତୁମେ ଜାଣିପାରିବ ଚିଲିକାର ସୌନ୍ଦର୍ଯ୍ୟ କବିଙ୍କ ଚକ୍ଷୁରେ ସ୍ୱର୍ଗୀୟ ଚିରଶାଶ୍ୱତ। ସେ କହିଥିଲେ, ଆହା ଏ ଶୋଭାର, ଆହା ଏ ଶୋଭାର କାହିଁ ପଟାନ୍ତର, ଥିଲେ ଥିବ ସ୍ୱର୍ଗେ ମର୍ତ୍ତ୍ୟେ ଅଗୋଚର। ପାଶୋରିବ ଦେଖି କହ କେଉଁ ଜନ, ଏ ଶୋକ ପାଶୋରା ଅପ୍ସରା ଭୁବନ। ତାହେଲେ ପିଲାମାନେ ଚିଲିକା କେବଳ ପ୍ରକୃତିର ଏକ ଚିତ୍ରପରି ନୁହେଁ, ଏହା ପ୍ରକୃତିର ଗନ୍ତାଘର। ସେଥିପାଇଁ କୁହାଯାଇଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଏହି ଚିଲିକା ଯେପରି ତାଙ୍କ ଲେଖନୀରେ ନବଜୀବନ ଲାଭ କରିଛି। ଏହି ଚିଲିକା କାବ୍ୟକୁ ଦେଖି ଉତ୍କଳମଣି ଗୋପବନ୍ଧୁ ରେଳ ଯାତ୍ରା କରୁଥିଲା ବେଳେ ଆତ୍ମବିଭୋର ହୋଇ ଉଠିଥିଲେ ଓ କବିତା ଲେଖିଥିଲେ ରେଲ ଉପରେ ଚିଲିକା ଦର୍ଶନ। କ୍ଷଣ କ୍ଷଣ ରହ ବାଷ୍ପୀୟ ଶକଟ, ଦେଖିବି ତହିଁ ଚାରୁ ଚିତ୍ରପଟ। ତାହେଲେ ପିଲାମାନେ ଏହି ଚିଲିକାର ମନୋରମ ଦୃଶ୍ୟ କବିଙ୍କୁ କରିଛି ଆତ୍ମହରା। ଏହି କବିତାଟିରେ ପ୍ରକୃତିକୁ ନାୟିକା କରି ସେ ରଚନା କରିଛନ୍ତି। ଆମେ ଜାଣିବାକୁ ପାଇବା ଏହି କବିତା ପଢ଼ିଲେ ସୌନ୍ଦର୍ଯ୍ୟ ପିପାସୁ ପ୍ରାଣରେ ଚିଲିକା ସଦା ହାସ୍ୟମୟୀ, ଛନ୍ଦମୟୀ, ଚଳଚପଳମୟୀ ହେଇଥାଏ। ପ୍ରଭାତ, ମଧ୍ୟାହ୍ନ, ସାୟନ୍ତନ ସବୁ ସମୟରେ ଚିଲିକାର ରୂପମାଧୁରୀ କବିଙ୍କୁ ଆତ୍ମହରା କରିଛି। ତାହେଲେ ପିଲାମାନେ ଆମେ ଆଜି ଏହି କାଳାଂଶରେ ଆମେ କବିବର ରାଧାନାଥ ରାୟଙ୍କ ପରିଚୟ ଜାଣିଲେ, ତାଙ୍କର ସୃଷ୍ଟି ସମ୍ପଦ ଜାଣିଲେ, କବିତାର ସରଳ ଆବୃତ୍ତି ଜାଣିଲେ, କଠିନ ଶବ୍ଦ ବିଷୟରେ ଜାଣିଲେ, ଆଉ ତା'ର ପୂର୍ବାଭାସ ମଧ୍ୟ ଆମେ ଜାଣିପାରିଲେ। ଆମେ ଅନ୍ୟ କାଳାଂଶରେ ବର୍ଣ୍ଣନା ପଢ଼ିବା। ଧନ୍ୟବାଦ।